ନମସ୍କାର ଜୟ ଜଗନ୍ନାଥ ଆଜିର ପ୍ରସଙ୍ଗ ବାକ୍ୟ ଗଠନ ଆଜିର ବାକ୍ୟ ଗଠନ ଅଧ୍ୟାୟରେ ପଦଗୁଡ଼ିକ ରହିଛି ଅପି ଏବ ଇତି ଏବଂ ନାମ ପ୍ରଥମେ ଦେଖିବା ଅପି ଅପିର ଅର୍ଥ ମଧ୍ୟ ଅପି ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ ଯେତେବେଳେ ବି ଅପି ପଦକୁ ନେଇ ବାକ୍ୟ ଗଠନ କରୁଛ ମନେ ରଖିବ ଅପି ପଦ ଯୋଗରେ ପ୍ରଥମା ବିଭକ୍ତି କରିବ ମନେକର ଅପି ପଦ ଦେଇଛି ଅପିର ଅର୍ଥ ମଧ୍ୟ ପଦକୁ ଯୋଗ କରି ଓଡ଼ିଆରେ ଛୋଟ ବାକ୍ୟଟି ଭାବ ମନେକର ବାକ୍ୟଟି ସେ ମଧ୍ୟ ଭଲ ପିଲା କିଏ ମଧ୍ୟ ଭଲ ପିଲା ନା ସେ ପଦଟି ହେବ ପ୍ରଥମା ବିଭକ୍ତି ଏବେ ସଂସ୍କୃତରେ ଅନୁବାଦ କରିଦିଅ ସେ ତତ୍ ଶବ୍ଦ ପୁଲିଙ୍ଗ प्रथमा विभक्ति एक वचन सह मध्य अपि भल पिला उत्तम छात्र एठारे छात्र पुलिंग तेणु उत्तम पुलिंग हला सह अपि उत्तम छात्र सेमिति बाक्यटी हला मु मध्य गाँ को जीवि एठारे किए प्रथमा विभक्ति हेबो ନା ମୁଁ ମଧ୍ୟପଦ ଯୋଗରେ ପ୍ରଥମା ମୁଁ ଅସ୍ମତ୍ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ ଅହମ୍ ମଧ୍ୟ ଅପି ଗାଁକୁ ଗ୍ରାମ ଶବ୍ଦ ଅକାରାନ୍ତ କ୍ରିବଲିଙ୍ଗ ଫଳ ଶବ୍ଦ ପରି ଦ୍ୱିତୀୟ ବିଭକ୍ତି ଏକବଚନ ଫଳ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ ଫଳମ୍ ଗ୍ରାମ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ ଗ୍ରାମମ୍ ଯିବି ক্রিয়াপদ আমে জানি ক্রিয়া পদরে ধাতু রূপ প্রয়োগ করা যায় জিবি ধাতুটি হলা গম তাপরে লকার বা কাল জিবি ক্রিয়া শেষরে বি তেম লুট লকার ভবিষ্যৎ কাল মনে রখব ক্রিয়া শেষরে ব বা বি, লুট লকার ভবিষ্যৎ কাল ଯିବି ଲୁଟ୍ ଲକାର ଲକାର ପରେ ପୁରୁଷ ପୁରୁଷ ତିନି ପ୍ରକାର ପ୍ରଥମ ପୁରୁଷ ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ ତିନୋଟି ପୁରୁଷ ମଧ୍ୟରୁ ଯିବି କେଉଁ ପୁରୁଷ ହେବ ନା ଉତ୍ତମ ପୁରୁଷ ମନେ ରଖିବ କ୍ରିୟାପଦଟିକୁ ଯିଏ ସମ୍ପାଦନ କରିବ ସେ ଯେଉଁ ପୁରୁଷ ହୋଇଥିବ ସେହି ପୁରୁଷ ହେବ କ୍ରିୟାପଦ ମୁଁ ମଧ୍ୟ ଗାଁକୁ ଯିବି ଏହି ବାକ୍ୟରେ କ୍ରିୟାପଦକୁ ସମ୍ପାଦନ କରୁଛି ମୁଁ ମୁଁ ଉତ୍ତମ ପୁରୁଷ ତେଣୁ ଯିବି ଉତ୍ତମ ପୁରୁଷ ଏହି ପୁରୁଷ ବିଷୟରେ ପୂର୍ବରୁ ଭିଡ଼ିଓ କରାଯାଇଛି ତାହା ଡିସକ୍ରିପସନ୍ ତଳେ ଲିଙ୍କ୍ ଦେଇଛି ଦେଖିପାରିବ ହଁ ପୁରୁଷ ପାଇଲେ ଉତ୍ତମ ପୁରୁଷ ପୁରୁଷ ପରେ ବଚନ କିଏ ଯିବ ନା ମୁଁ ଯିବି मुँ एक वचन तेणु जीवि क्रियापद एक गम धातु लुट लकार उत्तम पुरुष एक वचन अहम अपि ग्रामम गमिस्याम नम्बर टु एब एबर अर्थ हिँडा निश्चयवाचक वैपद एव पद जुग्री प्रथमा विभक्ति हे मनकर वाक्यटी ସୀତା ହିଁ ପାଠ ପଢ଼ୁଥିଲା ଏହି ବାକ୍ୟରେ ହିଁ ପଦଯୋଗରେ ସୀତା ପ୍ରଥମା ବିଭକ୍ତି ହେବ ତେଣୁ ସୀତା ଶବ୍ଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି ପ୍ରଥମା ବିଭକ୍ତି ଏକବଚନ ଲତା ଶବ୍ଦ ପ୍ରଥମ ବିଭକ୍ତି ଏକବଚନ ଲତା ସୀତା ଶବ୍ଦ ପ୍ରଥମ ବିଭକ୍ତି ଏକବଚନ ସୀତା ହିଁ ଏବଂ ପାଠ ପାଠ ଶବ୍ଦ ଅକାରାନ୍ତ କ୍ରିୟଲିଙ୍ଗ ଅକାରାନ୍ତ ଶବ୍ଦ ଫଳ ଫଳ ଶବ୍ଦ ପରି ପାଠ ଦ୍ୱିତୀୟ ବିଭକ୍ତି ଏକ ବଚନ ଫଳ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ ଫଳମ୍ ପାଠ ଶବ୍ଦ ହେବ ପାଠମ୍ ପଢ଼ୁଥିଲା କ୍ରିୟାପଦ ତେଣୁ ଧାତୁ ରୂପ ପଟ୍ ଧାତୁ ପଢ଼ୁଥିଲା ଲଙ୍ଗ୍ ଲକାର କାରଣ କ୍ରିୟା ଶେଷରେ ଲା ଅଛି ମନେ ରଖିବ କ୍ରିୟା ଶେଷରେ ଲା ଲି ଲୁ ଲେ ଥିଲେ ଲକାର ଅତୀତକାଳ ପଟ୍ ଧାତୁ ଲକାର ତାପରେ ପୁରୁଷ ପଢ଼ୁଥିଲା ପ୍ରଥମ ପୁରୁଷ କାରଣ ପଢ଼ିବା କ୍ରିୟାକୁ ସମ୍ପାଦନ କରୁଛି ସୀତା ସୀତା ପ୍ରଥମ ପୁରୁଷ ତେଣୁ କ୍ରିୟାପଦ ପ୍ରଥମ ପୁରୁଷ ସୀତା ଏକ ବଚନ क्रियापद एक बचन पट धातु लकार प्रथम पुरुष एक बचन रूपटी अपठत् बाक्यटी हो सीता एवं पाठम समिति तदेव सत्यम तात्य अटे एवं पद करे तत् शब्द प्रथम विभक्तिला तद नंबर तीन इति ଇତି ଅର୍ଥ ବୋଲି ଇତିପଦ ଯୁଗରେ ପ୍ରଥମା ବିଭକ୍ତି ହୁଏ ମନେକର ବାକ୍ୟଟି ମନୁ ଓ ମହାଦେବ ବୋଲି ଦୁଇ ଭାଇ ଥିଲେ ବୋଲି ପଦ ଯୁଗରେ ମନୁ ଏବଂ ମହାଦେବ ପଦ ଦୁଇଟି ପ୍ରଥମା ବିଭକ୍ତି ହେବ ମନୁ ହ୍ରସ ଉକାରାନ୍ତ ପୁଲିଙ୍ଗ ହ୍ରସ ଉକାରାନ୍ତ ପୁଲିଙ୍ଗ ଶବ୍ଦ ଭାନୁ ଭାନୁ ଶବ୍ଦ ପରି ପ୍ରଥମା ବିଭକ୍ତି ଏକ ବଚନ ଭାନୁହ ଏହା ହେବ ମନୁହ ତାପରେ ମହାଦେବ ଅକାରାନ୍ତ ପୁଲିଙ୍ଗ ବାଳକ ଶବ୍ଦ ପରି ପ୍ରଥମା ବିଭକ୍ତି ଏକ ବଚନ ବାଳକଃ ମହାଦେବ ହେବ ମହାଦେବ ଓ ଚି ଇତି ଦୁଇ ଭାଇ ଭ୍ରାତୃ ଶବ୍ଦ ପ୍ରଥମା ବିଭକ୍ତି ଦୁଇ ବଚନ ରୂପଟି ଭ୍ରାତ ରଉ ଥିଲେ କ୍ରିୟାପଦ ଅସ୍ଧାତୁ ଲକାର ପ୍ରଥମ ପୁରୁଷ ଦୁଇ ବଚନ କାରଣ ମନୁ ଓ ମହାଦେବ ଦୁଇ ବଚନ ରୂପଟି ହେଲା ଆସ୍ତାମ୍ ମନୁ ମହାଦେବ ଚ ଭ୍ରାତ ରଉ ଆସ୍ତାମ୍ ସେମିତି ରାମ ଇତି ରାଜା ଆସିତ ଏଠାରେ ଇତିପଦ ଯୁଗରେ ରାମପଦଟି ପ୍ରଥମା ବିଭକ୍ତି ହେଇଛି ନମ୍ବର ଚାରି ନାମ ନାମ ଅର୍ଥ ନାମକ ନାମପଦ ଯୋଗେ ପ୍ରଥମା ବିଭକ୍ତି ହୁଏ ମନେକର ବାକ୍ୟଟି କୃଷ୍ଣ ନାମକ ବାଳକଟି ଆସିବ କୃଷ୍ଣ ଅକାରାନ୍ତ ପୁଲିଙ୍ଗ ବାଳକ ଶବ୍ଦ ପରି କୃଷ୍ଣ ନାମକ ନାମ ବାଳକଟି ବାଳକ ଶବ୍ଦ ପ୍ରଥମ ବିଭକ୍ତି ଏକବଚନ ବାଳକ ଆସିବ ଆଉ ଉପସର୍ଗ ଗମ ଧାତୁ ଲୁଟ୍ ଲକାର ଭବିଷ୍ୟତ କାଳ ପ୍ରଥମ ପୁରୁଷ କାରଣ ବାଳକଟି ଆସିବ ବାଳକ ପ୍ରଥମ ପୁରୁଷ ଏକବଚନ ରୂପଟି ଆଗମିଷ୍ୟ ସେମିତି ରଘୁ ନାମ ରାଜା ଆସିତ ରଘୁ ନାମ ରାଜା ଆସିତ ରଘୁ ନାମକ ରାଜା ଥିଲେ ନାମ ପଦଯୋଗରେ ରଘୁ ପ୍ରଥମା ବିଭକ୍ତି ହେଇଛି ରଘୁହୁ ତ ଏହା ଥିଲା ବାକ୍ୟ ଗଠନ ଆଗାମୀ ଭିଡ଼ିଓରେ ଆଉ କିଛି ପଦକୁ ନେଇ ବାକ୍ୟ ଗଠନ ଅଭ୍ୟାସ କରିବା ସନ୍ଦେହ ରହିଲେ ସିଧାସଳଖ ମୋତେ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବ ଇନଷ୍ଟାଗ୍ରାମ୍ ଲିଙ୍କ୍ ଡିସକ୍ରିପସନ୍ ତଳେ ଦେଇଛି ହଁ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର୍ କରିବ एमि भिडियो देखिया आम च्यानेटी सब्सक्राइब गरिन सब्सक्राइब करी पाखरी थाउ बेल आइकन टि दबैदेब रि जय जगन्नाथ